ଆପଣଙ୍କୁ ଆମ ଚ୍ୟାନେଲ ଏଜୁକେସନାଲ ଗାଇଡ଼େନ୍ସକୁ ଅନେକ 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 ସ୍ୱାଗତ। ଦେଖିବ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ କଣ୍ଟାକ୍ଟ ଟିଚର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ, ତା'ର ପ୍ରୁଫ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କଣ୍ଟାକ୍ଟ ଟିଚର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ ଏବଂ ବହୁତ ପୋଷ୍ଟ ଅଛି ଯେଉଁ କହିଥିଲୁ, ବହୁତ ଭାକାନ୍ସି ଅଛି, ସେ ପ୍ରୁଫ୍ ବି ଆମେ ଆପଣଙ୍କୁ ଦେଖାଇବୁ। ବହୁତ ପୋଷ୍ଟ ଏଥର ରିକ୍ରୁଟମେଣ୍ଟ ଆସିବ, ତେଣୁ କେବେ ଆସିବ, କେତେ ପୋଷ୍ଟ ଆସିବ, TGTPCM, CBZ, ଆର୍ଟ୍ସ କେତେ ଆସିବ, PET, ହିନ୍ଦୀ, ସାଂସ୍କ୍ରିଟ କେତେ ପୋଷ୍ଟ ଆସିବ, ସବୁ ବିଷୟରେ ଡିସ୍କସନ୍ କରିବା। ତା'ପୂର୍ବରୁ ଆପଣଙ୍କୁ କହୁଛୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖିଛନ୍ତି ଏଜୁକେସନାଲ ଗାଇଡ଼ାନ୍ସ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଦେଖ ଇଏ ଅଲରେଡ଼ି ଗୋଟେ ଲେଟର ହେଇଥିଲା 2/7/2021 ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଟୁ ଦି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱର। ସବଜେକ୍ଟ ଦେଖ କହିଛି, ସିଲେକ୍ସନ୍ ଅଫ୍ ଏଜେନ୍ସି ଟୁ ବି ଏନଗେଜ୍ ଫର୍ କଣ୍ଡକ୍ଟିଂ ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ CBT ଫର୍ ରିକ୍ରୁଟମେଣ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ ଟିଚର୍ସ ଇନ୍ ସେକେଣ୍ଡାରୀ ସ୍କୁଲ। ମାନେ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଗୋଟେ ଏଜେନ୍ସି ଦରକାର ନା, ସେ ସିଲେକ୍ସନ୍ ଅଫ୍ ଏଜେନ୍ସି ବର୍ତ୍ତମାନ କରାଯାଉଛି, ଯିଏକି CBT ଟେଷ୍ଟ କରିବ ପୋଷ୍ଟିଂ ଦେବା ପାଇଁ କଣ୍ଟ୍ରାକ୍ଟ ଟିଚର୍ମାନଙ୍କୁ। ତେଣୁ ଦେଖନ୍ତୁ, ତାହେଲେ ଖୁବ୍ ଶୀଘ୍ର ପୋଷ୍ଟିଂ ହେବାକୁ ଆସୁଛି। ତା'ପରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ କହିଥିଲୁ ଯେ ଆପଣଙ୍କର ପୋଷ୍ଟ ବହୁତ ଆସିବ। ଦେଖ, ପୋଷ୍ଟ 10,000 ଏଭବ୍ ପୋଷ୍ଟ ଅଛି, 10,000 ପୋଷ୍ଟ ଭିତରୁ ଦେଖ ଚାଲ ଜାଣିବା କେତେ ପୋଷ୍ଟ ସବୁ କେଉଁ କେଉଁ ସେକ୍ସନ୍କୁ ଦିଆଯାଇଛି, TGT ପୋଷ୍ଟ କେତେ, ହିନ୍ଦୀ, ସାଂସ୍କ୍ରିଟ, ଓକେ, ଏସବୁ ପୋଷ୍ଟ କେତେ ଆମେ ଦେଖିବା। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ କଥା ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ସେ ପୋଷ୍ଟ ଦେଖନ୍ତୁ ଏଇଠି କହିଛି ଯେ ବର୍ତ୍ତମାନ ତ ଫାଇନାନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି କେତେ, 4,445 ପୋଷ୍ଟ ପାଇଁ, ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ମାନେ PET ଟିଚର୍ମାନଙ୍କ ପାଇଁ ସେକେଣ୍ଡାରୀ ସ୍କୁଲରେ। ଆହୁରି ଦେଖ ଆପ୍ରୁଭାଲ ଚାଲିଛି ବର୍ତ୍ତମାନ, ଆହୁରି 6,000 ପୋଷ୍ଟ କାହାର, ଯେଉଁଟାକି ଆପଣମାନେ କହୁଥିଲେ ଯେ TGT ପୋଷ୍ଟ ଆସିବ କି ନାହିଁ, TGT ଆର୍ଟ୍ସ, TGTPCM, TGTCBD ଆସିବ କି ନାହିଁ, ସେହି ପୋଷ୍ଟ ଆସିବ। ମୁଁ ସେତେବେଳେ ବି କହୁଥିଲି, ଏବେ ବି କହୁଛି, TGTPCM, TGTCBD, TGT ଆର୍ଟ୍ସ, ଏ ପୋଷ୍ଟ ସୁନିଶ୍ଚିତ ଆସିବ। ଦେଖ ସେ ପୋଷ୍ଟ 6,000 ପୋଷ୍ଟ ଆସିବ, TGT ଟିଚର୍ସ ଇନ୍ PG ଇନ୍ ପ୍ରୋସେସ୍। ତା'ମାନେ ଅଲରେଡ଼ି ଯେଉଁ TGTPCM, TGTCBD, TBG, TGT ଆର୍ଟ୍ସ, ଏ ଯେଉଁ 6,000 ପୋଷ୍ଟ ଆସିବ ଅଲରେଡ଼ି ଟିଚର୍ସ ଇନ୍ ପ୍ରୋସେସ୍ରେ ଅଛି। ତେଣୁ ଇଏ 6,000 ଦ୍ୟାଟ୍ ଇଜ୍ ପ୍ଲସ୍ ସିଏ ଯେଉଁ କହିଛି କେତେ, ଆପଣଙ୍କର 4,445। ତେଣୁ ଦ୍ୟାଟ୍ ମିନ୍ସ ଟୋଟାଲ୍ ଯଦି ଆମେ କାଲକୁଲେଟ୍ କରିବା, ଟୋଟାଲ୍ ଆପଣଙ୍କର ଦ୍ୟାଟ୍ ମିନ୍ସ 10,000 ଟିଚର୍ ଆପଣଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଓକେ, ଦ୍ୟାଟ୍ ଇଜ୍ କେତେ ନା 10,000 ଏଭୋଭ୍ କହିଲେ ଚଳେ। ତେଣୁ ଆପ୍ରୋକ୍ସିମେଟ୍ଲି ଆମେ କହୁଛୁ 10,000 ଟିଚର୍, ଯେଉଁଟାକି ଆପଣମାନଙ୍କର କଣ୍ଟାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତେଣୁ ଏ ବହୁତ ଖୁସିର କଥା ଆପଣମାନଙ୍କ ପାଇଁ, ତେଣୁ ଏତେ ବହୁତ ପୋଷ୍ଟ ଆସିବ, ତେଣୁ ଆପଣମାନେ ସେଥିପ୍ରତି ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା ଆପଣ ଜାଣନ୍ତୁ ଯେ 10,000 ସିନା ପୋଷ୍ଟ, କିନ୍ତୁ ବହୁତ ପିଲା ଅଲରେଡ଼ି ହେଇଗଲେଣି, କରୋନା ପାଇଁ ଯେହେତୁ ପୋଷ୍ଟିଂ ହେଇପାରୁନି, ଡିଲେ ହେଇକି ଆସିଲାଣି, ତେଣୁ ବହୁତ ପୋଷ୍ଟ ମାନେ ହେଲେ ବି ତାଠୁ ଆହୁରି ବହୁତ ପିଲାମାନେ ଅପେକ୍ଷା କରିକି ଅଛନ୍ତି। ଆଉ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ OSSTT ନିହାତି ରୂପରେ କମ୍ପଲସରୀ ଆବଶ୍ୟକ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁ OSSTT ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ଆପ୍ଲାଏ କରିଥିବେ, ତାକୁ ଯେଉଁମାନେ କ୍ଲିଅର କରିନାହାନ୍ତି କ୍ଲିଅର କରନ୍ତୁ। ଏବଂ CBD ଯେଉଁ ଏଜେନ୍ସି ଆର୍ଥର ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଣ୍ଡକ୍ଟ କରିଥିଲା, ଏଥର ବୋଧେ ସେହି କଣ୍ଡକ୍ଟ କରିବ କି କିଏ କଣ୍ଡକ୍ଟ କରିବ ଜଣାପଡ଼ିବ। ତେଣୁ ଯେବେ ବି କରୁ, ଆପଣଙ୍କର ସେ ପରୀକ୍ଷା ଅନଲାଇନ୍ ହେବ, ତେଣୁ ଅନଲାଇନ୍ ପରୀକ୍ଷା ଆପଣମାନେ ଦେବେ। ଅନଲାଇନ୍ ପରୀକ୍ଷାରେ ଆପଣ ଦ୍ୟାଟ୍ ମିନ୍ସ ଅନଲାଇନ୍ କରିବ କି ଅଫଲାଇନ୍, ମୋତେ ଲାଗୁଛି ଅନଲାଇନ୍ କରିପାରେ। ତେଣୁ ଯାହା ବି ସେ କରୁ, ସେଥିରେ ଆପଣ ଭଲସେ ପରଫର୍ମାନ୍ସ କରନ୍ତୁ ଏବଂ ଭଲ ରାଙ୍କ୍ ରଖନ୍ତୁ। ଏବଂ ଏ ଯେଉଁ 10,000 ଟିଚର୍ ପୋଷ୍ଟ ଅଛି, ସେ ପୋଷ୍ଟ ଭିତରେ ଆପଣ ସିଲେକ୍ସନ୍ ହୁଅନ୍ତୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସ୍ମାର୍ଟଲି ପ୍ରିପାରେସନ୍ କରନ୍ତୁ, ହାର୍ଡ଼ ଲେବର୍ କରନ୍ତୁ, ତେଣୁ ସକ୍ସେସ୍ ହୁଅନ୍ତୁ ଲାଇଫ୍ରେ। ତ ଇଏ ଥିଲା ଆଜିର ଭିଡ଼ିଓ, ଏ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତ କଣ୍ଟାକ୍ଟ ଟିଚର୍ ଆସ୍ପିରାଣ୍ଟସ୍ମାନଙ୍କ ମଧ୍ୟରେ, ଯାହାଫଳରେ ସେମାନେ ଜାଣନ୍ତୁ ପ୍ରିପାରେସନ୍। ସେମାନେ ବହୁତ ପିଲା କହୁଥିଲେ ଯେ ପୋଷ୍ଟ ଆସିବ କି ନାହିଁ, ତେଣୁ ଖୁବ୍ ଶୀଘ୍ର ପୋଷ୍ଟ ଆସିବ, ତେଣୁ ଏଜେନ୍ସି ସିଲେକ୍ସନ୍ କଲେ ମାନେ ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଆସିବ, ଏପରିକି OSSTT ଶୀଘ୍ର ହେବ, ତା'ପରେ ରେଜଲ୍ଟ ବାହାରିକି ଶୀଘ୍ର ହିଁ ଦ୍ୟାଟ୍ ମିନ୍ସ ଏକ୍ଜାମ୍ ହେଇଯିବ। OSSTT ଏକ୍ଜାମ୍ ପରେ ପରେ ବୋଧେ ରିକ୍ରୁଟମେଣ୍ଟ ଆସିଯିବ। ଓକେ, ତେଣୁ ଦ୍ୟାଟ୍ ମିନ୍ସ ସେଥିପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ଆମ ଭିଡ଼ିଓ କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ବାଏ ବାଏ।